Video camera goes. ସବୁ ମାଡ଼ରେ ଭାଙ୍ଗି ଯାଇଛି ହାଡ଼ ଫାଡ଼ ସବୁ ମୁଁ ତାକୁ କ'ଣ ଦେଶୀ କୁକୁଡ଼ା ଆଣ ସେ ଶଳା କୁକୁଡ଼ା ତ ଗାଣ୍ଡ ଭୁଜିଆ ଭୁଜିଆ ପଡ଼ିଯାଇଛି ଏଟା କହିଦେଲେ ଗୋଟା 400-500 ହେଇଛି ପୁରା କିଲୋ 300 450 ବେକାର କଥା କହୁଛି ତାର ସବୁ ତାର ଝୋଳ ହେଇଯାଇଛି ଧୂଆଁ କେମିତି ବାହାରି ଗରମ ହେଉଛି ସରିଲା ରେ ମୁଣ୍ଡରେ ଧୋଇ ଭିଡିଓ ସୁଟିଂ କରୁଛି ନା କା ଫଟୋ ନଉନି ଏଇଟା ଦେଖୁଛି ମାନେ ତା ବାଗେଇବାଟା କରୁଛି ଶୈଳତା ଆଉ କ'ଣ ଥାଏ ଏଠି ତ ସେଇଟା ଅଲଗା ହେଲା ବେଲାଣି ଥାର୍ଡ ଆଣ ବେଲାଣି ଏ ବେଲାଣ ଏ ଉପରେ ଅଛି ଆସି ଲାଇଟ୍ ଜଳେ ଲାଇଟ୍ ଜଳେ ତୁମ ଫ୍ଲାସ୍ କାଇଁ ଜଳୁଛି ମାଡ଼ ମୁଁ ଜାଣିପାରୁନି ଅନ୍ କଲେ ସିନା ଫ୍ଲାସ୍ ଜଳିବ ଫାଷ୍ଟ ଅନ୍ କରିନାହାନ୍ତି କି ବାଳ ମୋବାଇଲ ମୁଁ କିଣିଛି ମୁଁ ବି ଜାଣିନି କେମିତି ଜଳେ ତାର ଛୋଟ ପିସ୍ କରିବ ହେଲା ହଁ ପିତ ଦେଖ ପିତ ପିତା ଲାଗିବ ଫିଙ୍ଗି ଦେ ଫିଙ୍ଗି ଦେ ଭାଇ ପାଣି ନା ଫିଙ୍ଗି ଦେ ତୁ ଭାଇ ଟା ତୁ ପାଣି ଆଣେ ସେ କିଛି ହେଇନି ପିତଟା ବାହାର ଲାଗିଛି ପାଣି ଆଣେ ପାଣି ଆଣେ କିଛି ଟେନସନ୍ ନାହିଁ ଧୋଇଦେଲେ କିଛି ହେ ପିତା ଲାଗିବ ବେ ମୋ ଭାଇଟା ଛେଳିର ପେଳ ଏ ଯୋଉ କୁକୁଡ଼ାର ପେଳ କେବେ ଖାଇଛ ଆଉ ଟିକେ ଦଉନ ମାରିଦି ସେ କତାବେଳା ବଡ଼ ବଡ଼ ଛୁରୀ ଆଣୁନ ସେପଟେ ସେଇଟା ଆଉ ଟିକେ ମାରିଦିଅ ରାଉଣ୍ଡ କରିଦିଅ କେଉଁଟା ଛୁରୀଟା ଛୁରୀଟା ହେଇଗଲା ଛୁରୀଟା ଆମେ ସରିଲାଇ ପିଇ ଯିବ ଛୋଟ ଶୀତ କରିବ ପୁଣି ଶୀତ ଶୀତ ବି ଜଣେଇଛନ୍ତି ତ ଆସି ମୁଁ ରହିଗଲି ବର୍ଷା ହେଲା ଆଉ କାମ ବି ଚାଲୁଥିଲା ପାଣି ନାହିଁ ତାଙ୍କ ଦରକାର ସେ ଆପେ ଫୋନ୍ କରିଥାନ୍ତି ବ୍ୟସ୍ତ ନୁହେଁ ସିଏ କାଲି ଆଇଲା ସକାଳ କାଳ କଣ କହିଲେ କଣ କହିଲେ ଚିକେନ୍ ଫିକେନ୍ କଲ ଟିକେ ଦେଲନି ଆଡ଼େ ବଡ଼ ବଡ଼ କର ଏତେ ପୁରା ଇଏ ହେଇଯିବ ତମେ ଆଡ଼େ ହଜାର ଜଣ କହିଲେ ନିଜେ ଆସ କାଟ ପଠାଣ ହବ ସେ କାଟନ୍ତି ସବୁ ଧୁଆ ହବ ଛାଡ଼ ଆଙ୍ଗୁଠି ହାଣି ଦେଇକି ଆଣି ପଡ଼ିବୁ ଗଞ୍ଜେଇ ଖାଉନୁ ବିଡ଼ି କଣ ଖାଉଛୁ କାଶ ଆରେ କାଲି ଭଳିଆ ଧୁଆ ହବ କାଲି ତମକୁ ଫ୍ରେଶ୍ ଚିକେନ୍ ମୁଁ ଦେଇଛି ନା ନାହିଁ ବାସ୍ ଧୋଇ କରିକି ସଫା ସଫି କରିକି ଦବ ନା ମୁଁ କିଚେନ୍ର ସୁପରଭାଇଜର୍ ମୁଁ ସବୁ କାମ ଜାଣିଛି ସବୁ ପ୍ରକାର କଟିଂ ଜାଣିଛି ବୁଝିଲେ ଆଉ ଇଏ ତ ଦେଖୁଛୁ ଜଙ୍ଗଲ ପେ ମଙ୍ଗଲ ଯାହା ମିଳିଲା
ये तो आज सब प्रकार की अरेंजमेंट अच्छी खाली गोटे एड़ी की छुरी कटा ता ब्याग रे गोटे छुरी देला से छुरी काढ़ी कटा गला कता कोड थिला कतरा कोड पाइला बे ଦଶ ପିସ ରହିଲା କି ଗୋଟେ ପିସ୍ ହିଁ ବସିଲା ଠିକ ଅଛି ଠିକ ଅଛି ଗୋଟେ ଗୋଟେ ଫାଳ ତିନି ପିସ୍ ହବ କିନ୍ତୁ ଏଇଟା ସବୁଠୁ ମାନେ ଖରାପ ଜିନିଷ ହେଲା ଏଇଟା କୋଉଟା ମାନେ ଏଇଟା ସବୁଠୁ ଖରାପ ଜିନିଷ ତା ଯୋଉ ମାନେ କ'ଣ ମାଂସ ମାଂସ ଅଛି ଭଲ ଲାଗେନି ଜମା କହୁନ ତା ସିନା ପିସ୍ ଚେଷ୍ଟ ମୋଟା ଆସିବ ହଁ ସେଇଟା କ'ଣ ବ୍ୟବସ୍ଥା କଲୁ ସେଇଟା କ'ଣ କଲେ ଭଲ ଲାଗିବ ମୋତେ କହିଲୁ ଏଇଟା ହଁ ସବୁ ଭଲ ଲାଗିବ ଆଉ ପାଞ୍ଚ ମିନିଟ୍ ପରେ ସବୁ ଭଲ ଲାଗିବ ପାଞ୍ଚ ସେଇଟା ସବୁଠୁ ଛୋଟ ପିସ୍ ଏଇଟା କରାଯାଏ ହୁଏ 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 କାଟି ଦିଆଯାଏ ଇଏଟାକୁ ମାଂସ ମାଂସ କାଟି ଦିଆଯାଏ ଆରେ ଦେଖ କିଛି ଏଠି ସୁବିଧା ନାହିଁ ସେମିତି ଆଉ ଖୋଜିଲେ ସେ ପଠାଣକୁ କହିଲି ଏଠି କାଟି ତାକୁ ପାଞ୍ଚ ଟଙ୍କା ଦେଇଥିଲେ ସେ କାଟିକି ଦେଇଥାନ୍ତି କହିଲି ହଁ କଥା କହିବା ଶୈଳୀ ତା ଦେହ କଟିଂ ବାଲା ସେ ନାହିଁ କାଟୁ କନା ଉଡ଼ାଇଛି ଦେଇଦେ ଆମେ କାଟି କାଣିକି ଦେଇ ତୁ ରିଟର୍ନ କାଲି କମ୍ ଆଣିଥିଲେ ଆଜି ଅଧିକ ଆଣିଛୁ କାଲି ଆଣିଥିଲେ ସତରଶହ ଆଜି କେତେ ଦୁଇ କିଲୋ ଦୁଇ କିଲୋ ଆସିଛି ହବନି ତିନିଶହ ଗ୍ରାମ ଅଧିକ ଆଣିଛୁ ସବୁ ଜିନିଷ ନିଜେ କରି ଖାଇବା ଗୋଟେ ମଜା ଅଛି ବୁଝିଲେ ଇଏ ଗୋଟେ ଏକ୍ସପିରିଏନ୍ସ ଆରେ ଏଇଟା କ'ଣ କରିବି ଯୋଉ ଆସିଛି ଭାଇ ତ ଧୋଇ ଭଲ କିଣା ନା ଫିଙ୍ଗିଦେଲେ ଭାଇ ଭଲ ଲାଗିବ ଅସନା ଲୋକ ଅଛ ତମେ ଖରାଟାକୁ ଖାଇବନି ଲୋକ ଖରାଟାକୁ ମାଗିକି ଖାଉଛନ୍ତି କଣ ମକା ଗୁଣ୍ଡ ଗୁରା ବଢିଆ ଲାଗିବ ପୁଷ୍ଟିକର ମାସ ମକା ଗୁଣ୍ଡ ଖାଇ ମୋଟା ହେଇଯିବ ଆଉ କୁକୁଡ଼ା କେଇ ଦୂର ବୁଲୁଛନ୍ତି ନାଇଁ ତ ହାଡ ଫାଡ ଗୁଣ୍ଡ ହେଇଯାଇଛି ମୁଁ ପିଧା ହେବି ଚମଡ଼ା ଖୋଲିଦେବ ପୁରା ମାନିବାକୁ ପଡିବ କିନ୍ତୁ ସବୁ କଳା ତ ମାନୁ ଅଛି ସବୁ କଳା ଶିଖିଛି ପରିଶ୍ରମ କରିକି ଆଉ ମୋଠୁ ପରିଶ୍ରମ ତମେ କେହି ହବନି ଚବିଶ ଘଣ୍ଟା ମୁଁ କାମ କରୁଥିଲି ତମେ କରିପାରିବନି ମୋର ହାଏଷ୍ଟ ଡାଟା ଏଣ୍ଟ୍ରି ମୁଁ କାମ କରୁଥିଲି 72 ଘଣ୍ଟା କଣ୍ଟିନ୍ୟୁ ଡାଟା ଏଣ୍ଟ୍ରି କରିଛି ମୋର ହାଏଷ୍ଟ ସ୍ପିଡ଼ 50-60 ଡାଟା ଏଣ୍ଟ୍ରି ହଁ ଆଖି ମୁଜିକି ମୁଁ କମ୍ପ୍ୟୁଟର କିବୋର୍ଡ ଚଲେଇବି ଭାଇ ପରିଶ୍ରମ କରିଲୁ ତା ଚାଲିଟା କ'ଣ କରିବୁ ଭିତରେ ପଡ଼ିଗଲା ଆମର ଯୋଉ ଏଠି ପଡ଼ିଛି କାଲି କି ବର୍ଷା ଯୋଉ ହଁ ଦେଖ ତମ ଫ୍ରେଶ୍ ଜିନିଷ ମିଳିଲେ ଅଳିଆ ଅଛି ଆଉ ଯୋଉ ଅଳିଆ ଅଛି ସେ ପାଣିରେ ଧୁଆ ହେବ ଆଳୁ ରଖିଲେ କାଲି ପଖାଳ ଅଛି ଆଳୁ ଭାଜିବା ଶାଗ କାଲି ଭଳିଆ ଜାଣିବା ଭାଜି ଭଳିଆ ଗାଡି ଦେଇକି ଯିବା ବାଦ ଦେଇକି ଗାଡି କଥା କରି
ସିଏ ତୁ ଆଉ ରହିବ ଏଇଠି ତୁ କରିବୁ ସିଏ ରହିବ ନା ଆମେ ହାତ ପେଲିଲେ ଆଜ୍ଞା କୋଉଥିରେ ପେଲିବି ହାତରେ ହାତରେ ମୁଁ ପେଲିବି ଏଇଟା ରଖିଦିଅ ଏଇଟା ଥରେ ନାଗିଛି ମାନେ ସେ ବାରମ୍ବାର ଆସିବ ଆଉ ଠିକ କଥା ଆମେ ଯେତେ ଆମେ ତ ଆମେ ତ ଆଉ କିଛି ଆଇଟମ୍ ଭାତ ଭାତ ଚିକେନ୍ କଷା ଅଢେଇଶହ ଗ୍ରାମ ଆଣିଲେ କିଛି ଦୁଇ ଜଣ ତ ଆମ କାହିଁ ଅଢେଇଶହ ଗୋଟେ କୁକୁଡ଼ା ଆଣିବୁନୁ ଅଢେଇଶହ ଆଣିବୁ ଗୋଟେ କୁକୁଡ଼ା ଦୁଇଟା ଅଛି ବୋଲି ସେ ଚିଟା ପାଣି ଟିକେ ଅଧ ପାଣି ଆଣି ଚିକେନ୍ଟା ବାଗେଇ ଦେଇଦେବା